ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓକୁ। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ କି ବର୍ତ୍ତମାନ ସରକାରୀ ସେବା ହାତ ପାହାନ୍ତିରେ ହ୍ୱାଟ୍ସଆପ୍ ମାଧ୍ୟମରେ। ତ ଆମ ସରକାର ବର୍ତ୍ତମାନ ଏକ ନୂଆ ଯୋଜନା ବା ଆମ ସାଥୀ ହ୍ୱାଟ୍ସଆପ୍ ବୁଟ୍ ମାଧ୍ୟମରେ ଏକ ନୂଆ ସେବା ଯୋଗାଇ ଯାଉଛନ୍ତି, ଯାହାଦ୍ୱାରା ଆମେ ସରକାରୀ ସେବା ଗୁଡ଼ିକୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ହାତ ପାହାନ୍ତିରେ ପାଇପାରିବା। ତ ଏ ହ୍ୱାଟ୍ସଆପ୍ ବୁଟ୍ କ'ଣ, କିପରି କାମ କରେ, ଏଥିରେ କ'ଣ କ'ଣ ସୁବିଧା ଉପଲବ୍ଧ ଅଛି, ତ ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା ତ ନିଶ୍ଚିତ ଭାବରେ ଫଲୋ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା ବର୍ତ୍ତମାନ। ତ ପ୍ରଥମେ ଆପଣଙ୍କର ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରଟିକୁ ନିଜ ହ୍ୱାଟ୍ସଆପ୍ରେ ସେଭ୍ କରନ୍ତୁ ଏବଂ ସେଥିରେ ଗୋଟେ ହାଏ ମେସେଜ୍ ପଠାନ୍ତୁ। ତ ଆପଣ ହାଏ ମେସେଜ୍ ପଠାଇଲା ପରେ ତ ଆପଣଙ୍କୁ ପ୍ରଥମେ ଯେ ହ୍ୱାଟ୍ସଆପ୍ରେ ଆପଣଙ୍କ ଡିଟେଲ୍ସ ସବମିଟ୍ କରିବା ପାଇଁ ଗୋଟେ ମାଗିବ ଅପସନ୍। ତ ସେଥିରେ ଆପଣଙ୍କ ନିଜ ନାଁ, ପୁରା ନାମ ଦେଇପାରିବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ। ବାକି ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଆପଣ ଜେଣ୍ଡର୍ ସିଲେକ୍ଟ କରିବେ। ତ ଆପଣଙ୍କର ସେତିକି କଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ପୁଣି କେଉଁ ସେବା ଆପଣଙ୍କୁ ଦରକାର ସେହି ସେବାର ମଧ୍ୟ ଅପସନ୍ ଆପଣଙ୍କୁ ଶୋ କରିବ। ସେ ସେବାରେ ଆପଣ ପ୍ରଥମ ଥର ଆପ୍ଲାଏ କରିବେ କି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ, ସବୁ ଡିଟେଲ୍ସ ଥିବ। ଯଦି ଆପଣ ପ୍ରଥମ ଥର ପାଇଁ କୌଣସି ସେବାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଥିରେ ଅପସନ୍ ଆପଣ ସିଲେକ୍ଟ କରିପାରିବେ। ଉଭୟ ଓଡ଼ିଆ ଏବଂ ଇଂଲିଶ ମାଧ୍ୟମରେ ଅପସନ୍ ଆସିବ, ଆପଣମାନେ ଓଡ଼ିଆ ବି ଅପସନ୍ ସିଲେକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ସିଲେକ୍ଟ କଲା ପରେ ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନ୍ରେ ତା'ର PDFକୁ ମୁଁ ପ୍ଲେ କରିକି ଦେଖାଉଛି। ଆପଣମାନେ ଚାହିଁଲେ PDFଟାକୁ ପଜ୍ କରିକି ଆପଣ ଦେଖିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ତା'ର ପ୍ରୋସିଜିଓରଟା। ଯାହା ଗୋଟେ ସରକାରଙ୍କ ଭଲ ସୁବିଧା ପଦକ୍ଷେପ। ହ୍ୱାଟ୍ସଆପ୍ରେ ଆପଣଙ୍କୁ ଯେଉଁ ସେବା ଦରକାର ତା'ର ଆପଣ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଆପଣ ଡାଇରେକ୍ଟ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ ହ୍ୱାଟ୍ସଆପ୍ରୁ। କୌଣସି ଅଫିସ୍କୁ ମଧ୍ୟ ଯିବାକୁ ପଡ଼ିବନି, ଯାହାକି ଆପଣଙ୍କର ବହୁମୂଲ୍ୟ ସମୟକୁ ବଞ୍ଚାଇବ। ଯାହା ସରକାରଙ୍କୁ ଧନ୍ୟବାଦ, ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ତ ଆପଣମାନେ ସ୍କ୍ରିନ୍ରେ ମୁଁ PDFଟାକୁ ପ୍ଲେ କରିଦେଇଛି। ଆପଣମାନେ ଚାହିଁଲେ ବି PDFକୁ ପଜ୍ କରିକି ଆପଣ ନିଜେ ଦେଖିପାରିବେ। ତ ଆପଣଙ୍କୁ ଯେଉଁ ସେବା ଦରକାର ସେଇ ସେବାର ଅପସନ୍ ଅଛି। ତା'ର ଯାହା ବି ଆପଣଙ୍କୁ ଡିଟେଲ୍ସ ମାଗିବେ ଆପଣ ତାହା ଫଲୋ ଅପ୍ କରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ତ ଇଜିଲି ଆପଣ ଆପଣଙ୍କର ଚାହୁଁଥିବା ସେବାରକୁ ଆରାମସେ ବେନିଫିଟ୍ ନେଇପାରିବେ। ओडिशा सरकारଙ୍କ आम साथी यूनिफाइड व्हाट्सएप बोर्ड को आपनकु स्वागत। आपण एही यूनिफाइड व्हाट्सएप बोर्ड रे ओडिशा सरकारଙ୍କ विभिन्न सरकारी सेवा गुड़िक आवेदन करि परिबे एवं सेवा गुड़िकर स्थिति मध्य जांच करि परिबे। इच्छुक सरकारी सेवा पाइबा पई आपण इंग्लिश बा ओडिया रे टाइप करंतु अथवा संपृक्त सेवा बा विभागर नाटी को कहि कि वॉइस मेसेज पठांतु।